ଦେଖିପାରୁଥିବେ ଏଇ ଲୋକ ଜଣକ ଆମ ଗଛରୁ ବାଡିରୁ ଆମ୍ବ ଚୋରି। ଏଇ ତମ ଘର କୋଉଠି? ତମ ଘର କୋଉଠି? ଏଇ ଜଣେ ଭଦ୍ର ବ୍ୟକ୍ତି ଜଣେ ଆଉ ଏଇ ଜଣେ ବ୍ୟକ୍ତି ଜଣେ ଆମ୍ବ ପାରୁଛନ୍ତି ଆମ ବାଡିରୁ ଆସିକି। ଦେଖ କହିଲାଠୁ ଧାଇକି ପଳଉଛନ୍ତି। ଏଇ ଶୁଣ ତମ ଘର କୋଉଠି? ତମ କିଏ କହିଥିଲା ଏଠି ଆମ୍ବ ଚୋରି କରିବା ପାଇଁ? ପ୍ଲିଜ ଭାଇ କଣ କରିବା, ଆମ୍ବ ଦିଟା ଦରକାର ଥିଲା ଭାଇ, ଆଜି ସେଠି ନଉଛି। ତମକୁ କହିକି କାହିଁକି ଏଠି ପାରିଲନି? ନା ଭାଇ ଭୁଲ ହେଇଗଲା, ସରି ଭାଇ। ଏପଟେ ଆସ, ଏପଟେ ଆସ, ଖାଇକି ଆସ। ଏ ଭଦ୍ର ବ୍ୟକ୍ତି ଜଣେ ଦେଖ ଏପଟେ ଆମ୍ବ ଚୋରି କରୁଛି। ଏଇ ତମ ଘର କୋଉଠି ରେ? ତତେ କିଏ କହିଥିଲା ଏଠି ଆମ୍ବ ପାରିବା ପାଇଁ ଆସିକି? ମୁହଁ ଦେଖା ଏଠି ଭିଡିଓ ହଉଛି। ହଁ ତମକୁ କିଏ କହିଥିଲା ଏଠି? ହଁ ଭାଇ ଯଦି କହିବେ ଆମେ ଆପଣଙ୍କୁ ଆମ୍ବ ଦେଇଦବୁ। ନାଇଁ ଦେଇଦବୁ ନା, ଏଠି କାହାକୁ ପଚାରିକି ଆମ୍ବ ପାରୁଥିଲୁ? ସେଇଥିପାଇଁ ତ ଭାଇ ଆମେ ଭୁଲ ମାଗୁଛୁ, ଆମେ ନ କହିକି ତୁଳି ଦେଇଛୁ, ତେଣୁକରି ଭାଇ ଭୁଲ ମାଗୁଛୁ। ଆପଣ ଭାଇ ଆମ୍ବ ନେଇଯାଆନ୍ତୁ, ଆମେ ଆଉ ନବୁନି। ଆମ୍ବ ତ ମୁଁ ନେଇଯିବି। କେତେ ଆମ୍ବ ପାରିଛ ଦେଖିଆ? ନାଇଁ ତୁମେ ଏଠି କାହିଁକି ଆସିଥିଲ? ଏଟା ତମ ବାଡି? ନାଇଁ ଆମେ କହିଲୁ ଆମ୍ବ ଆଣିବା, ଆଉ ସେଠି ଆସିଥିଲୁ। ଆଉ ଭାଇ କ୍ଷମା କରିବେ, ଆପଣ ଆମ୍ବ ନେଇଯାଆନ୍ତୁ, ମୁଁ ଆମ୍ବ ଆଉ ନେବିନି। ଆମ୍ବ ତମକୁ ଦିଆ ବି ହବ ନାହିଁ। ତମେ ଜାଣିଛ ନା ନାଇଁ ଏଟା ଆମ ବାଡି ବୋଲି? ଆଜ୍ଞା ଭୁଲ ହେଇଗଲା, ଆମେ ଜାଣିଥିଲୁ ଆପଣଙ୍କର ବାଡି ବୋଲି, ଆଉ ଆମେ ତ ତୁଳି ଦେଇଛୁ, ତେଣୁ ଭୁଲ ହେଇଯାଇଛି। ଆପଣଙ୍କର ଆମ୍ବ ନେଇଯାଆନ୍ତୁ ଭାଇ, କ୍ଷମା କରିବେ। ତମକୁ ବାରମ୍ବାର କହିଲା ପରେ ବି କଣ ଭାଇ ଆମ୍ବ ଭାଙ୍ଗୁଛ ଏଠି? ଦେଖୁଥିବେ କେମିତି ଦି ଜଣ ଦୁର୍ବୃତ୍ତ ଆସିକି ଆମ ବାଡିରୁ ଆମ୍ବ ଭାଙ୍ଗୁଛନ୍ତି। ଭାଇ କିଛି କୁହନ୍ତୁ, ଧରା ତ ପଡି ସାରିଲେଣି ଆମେ ଜାଣିଛୁ, ଆପଣ କିଛି କୁହନ୍ତୁ। କଣ ପାଇଁ ଆସିଥିଲା ଆପଣ ବାଡି? ଆପଣ କିଏ ପରମିଶନ ଦେଇଥିଲା? ଆପଣ କିଏ ପରମିଶନ ଦେଇଥିଲା ଏ ବାଡିରେ ଆସିବା ପାଇଁ? ଏପଟେ ଅନାନ୍ତୁ, କୁଆଡେ ପଳଉଛନ୍ତି କୁଆଡେ? ଆମେ ଜାଣିଛୁ ଭଲ ଭାବରେ ଆପଣ ଆମ୍ବ ଚୋରି କରିବାକୁ ଆସିଥିଲେ। ଆପଣ ନୁଚନ୍ତୁ ନାହିଁ। ଆପଣ ଡାକି ଆଣିଛନ୍ତି ବୋଧେ ତାଙ୍କୁ? ମୁଁ ଆସିବାର ଦେଖିକି ସେ ଭାଇ ଜଣକ ମୋ ପଛପତି ଆସିଛନ୍ତି, ମୁଁ ଆକ୍ଚୁଆଲି ତାକୁ ଡାକିନି। ଆଉ ନାଇଁ, ସେ ଏଠି ଆସିକି ବସି ସାରିଲେ କିଛି ସମୟ ପରେ କହୁଛି ଭାଇ ତମେ ଆମ୍ବ ନଉଛ, ମୁଁ ବି ଦିଟା ଆମ୍ବ ନେବି। ବୋଲୁ ଠିକ ଅଛି ନେବେ ଆଉ କଣ, ତାଙ୍କୁ ଡାକିନି, ସେ ମନକୁ ଆସି। ଏଇଟା ତମ ବାଡି? ତମ ଘର କୋଉଠି? ଆମ ଘର ଏଇଠି। ଏଇଠି ମାନେ କୋଉଠି? ଆମ ଘର ଟମକା। ଟମକା? ଆମ ଘର ଟମକା, ଆକ୍ଚୁଆଲି ଟମକା। ତ ଟମକା ରହିଲା ତମ ଘର, ବାଡିଟା କେମିତି ଏଠି ରହିଲା? ଏଟା ବାଡିଟା ଘରଠୁ 1/2 କିଲୋମିଟର ଦୂରରେ ଆମ ବାଡିଟା ରହିବନି? ହଁ। ଆଉ କଣ ତମ ପ୍ରମାଣ? ଆମେ ଆଗରୁ ରଖିଥିଲୁ, ମୋ ବାପା ଗୋସା ବାପା ରଖିଛନ୍ତି ଜାଗା। ନାଇଁ ଏଇ ଜାଗାଟାର କଣ ପ୍ରମାଣ ଅଛି ବୋଲି ଏଟା ତମ ଜାଗା? ମୋର କାଗଜ ପତ୍ର ଅଛି ଘରେ, ରେକର୍ଡ। ଆଉ ଥରେ ଦେଖି ନିଅନ୍ତୁ ଏଇ ଭଦ୍ର ବ୍ୟକ୍ତି ଜଣଙ୍କୁ, ଯାଇକି ପର ବାଡିରୁ ଆସିକି ଆମ୍ବ ଚୋରି କରି ଧରା ପଡିଛନ୍ତି ଆଜି। କଥା କହିଲେ କହୁନାହାନ୍ତି, ଇଏ ଗୋଟେ ଧାଇଁ ପଳଉଛନ୍ତି। ଓ ଏଇନା କଣ କହୁଛ? ଏ ଯୋଉ ଭୁବନେଶ୍ୱରରୁ ତାମିଲଗାଣ୍ଡୁ କେତେ କିଲୋମିଟର ହବ? ଏଟା ତମେ ଜାଣିଛ କି ଭାଇ ସେଇ ନାଁଟା? ଭାଇ ତାମିଲ ଗାଣ୍ଡୁ ନାହିଁ, ଆଉ এটা ଆକ୍ଚୁଆଲି ତାମିଲନାଡୁ। ଓହୋ, ତାମିଲନାଡୁ। ଆପଣ ଯିବେ କି ସେଠି? ନାଇଁ ଆମ ରାସ୍ତାଦାର ଅଛି ଜଣେ ଯେ, ସେ କେତେ କିଲୋମିଟର ବୋଲି ପଚାରୁଛି ଆଉ। ଭାଇ ମାନସିକ ପାଇଁ ଯୋଉ ଚୁଟି ଦାଢି ରଖିଛନ୍ତି, କୋଉ ମାନସିକ? ଏଟା ହଉଛି ମୋ ସାନ ଭାଇ ବୋଲି ଗୋଟେ ଇସ୍ତାକ ଅଛି, ଇସ୍ତାକ ବୋଲି ଗୋଟେ ସାନ ଭାଇଟେ ଅଛି, ତାର ବାହାଘର ଯାଇ ହେଇନି। ଆଚ୍ଛା, ମୁଁ ଭାବୁଛି ସେ ବାହା ହେଇ ସାରିଲେଣି ସବୁ। ମାରିଦେବି ଜାଣିଛୁ ନା। ଟିକେ ସମୟ ପୂର୍ବ ଦେଖୁଥିବେ ଯେ ଆମ୍ବ ବାଡି ଚୋରି କରୁଥିଲା ଏଇ ପିଲା। ଆଜ୍ଞା ଆମ୍ବ ଚୋରି ମାର ଭାଇ। ଭାଇ ଜଣେ ଆମ ସହିତ ଆସିଛନ୍ତି ଏଠି ଆମ୍ବ ପାଳିଦେବା ଆମକୁ। ମୋଲାର ଭାଇ। ଭାଇ କିଛି ମୋଲାର ଭାଷାରେ ହଉ। ନାଇଁ ମୋଲାର ନୁହେଁ କି ମୋଲାର ଭାଷା ବି ଟିକେ ଆମେ ଟିକେ ଜାଣିଥାଉ, ଆମେ ଶିଖି ନାହିଁ। ଯାହା ଅଳ୍ପ କିଛି। ଧର ଆମେ ଏଠି ମୁଁ ଶିଖି ନାହିଁ, ଯେମିତି ମଜା କରିଦିଏ। ମୋଲାର ଭାଷା ଶିଖିବାର ଏତେ ସହଜ ହେଇଛି ନା? ଇଂଲିଶ ଟୁ ବି ଡେଞ୍ଜର। ଦିଅ ଆମ୍ବ ପାଳ ପଳେଇବା। ହଉ ସାନ୍ତାଳ ଭାଷା ହଉ। ସାନ୍ତାଳ ଭାଷା ବି ନା ନାଇଁ, ଆମ୍ବ ପାଳ ପଳେଇବା। ଟିକେ କହୁନାହାନ୍ତି। ଏଇ ମୋର ଗୋଟେ କାମ ଅଛି, ମୁଁ ଛକ ଯିବି, ମୋ ପାଇଁ ଜଗିବି ବୋଲି ଟିକେ ଆସିଛି ହେଲା। ମୋର ଗୋଟେ ମୋର ପୁତୁରା ଜଣେ ବାହାଘର କାଢିଦେବ ବୋଲି ଆସିଛି ଯେ, ସିଏ ଆମ ଟମକା ଦେଖିନି, ସେ ରାଇସମାରୁ ଆସିବ ତ ମୁଁ ଛକ ଯିବି। ଯୋଉଟା କହିଲ ସେଇଟା ଖାଲି ସାନ୍ତାଳରେ ଟିକେ କହିଦିଅ, ବନ୍ଦ କରିଦବା। କହିପାରିବିନି ସେଇଟା ଟିକେ ଖାଲି।
সেটা বাড়াও নাই কুହ ଟିକେ କୁହ। ଜାଣିନି ତୁମେ ବାର ମୋବାଇଲ ଧର ମୁଁ ପାରୁଲି ହେଲା କେମିତିକା ପାଉଛ ଦେଖିଲା ବଦର ଥରେ ওকারে চালা কেন আমার দেখে হ্যাঁ ওকারে চালা কেন ওরাতে সেটা তাଙ୍କୁ ଆଇ ନାଇଁ